ଆମେ ଆଜି ଗୋଟେ ଛୋଟ ବଣଭୋଜି କରିବା ପାଇଁ ଯାଉଛୁ। ଏଠି ବୁଟ ଡାଲି ବତୁରିଆ ହେଇଛି, ଆଳୁ କଟା ଯାଉଛି, ମାଛ ବି କଟା ଚାଲିଛି। ଏଠି ଦେଖିବେ ଏନେ ବତକ ମାନେ ଆସିକି ପହଞ୍ଚିଯିବେ ମାଛ ଖାଇବା ପାଇଁ। ଦେଖନ୍ତୁ ଆସିଗଲେ ଆମର ବତକ 3 ଜଣ। ମାଛ କଟା ସରିଲେ ତା ଖାଇବେ ତାର କାତି। ଆମର ଏଠି ମାଛ ଭଜା ଚାଲିଛି। ଆଉ ପିଲାମାନେ ଏଠି ସବୁ ବସିକି ଅଛନ୍ତି, ମଜାମସ୍ତି କରୁଛନ୍ତି। ଆମର ଏଠି ତା ମାଛ ଭଜା ପରେ ବୁଟ ଆଳୁ ସିଝା ହେଉଛି, ଗୋଟେ ମାଛ ଘାଣ୍ଟଟେ ହେବ। ଆଉ ଭାତ ଆଗରୁ ରୋଷେଇ ସରିଯାଇଛି। ଆମ ଘରର ବାରିପଟେ ହେଉଛି ବଣଭୋଜି ଆମେ ଗୋଟେ କରିଛୁ। ପିଲାମାନେ ପୁରା ଖୁସିରେ ଏଠି ଖେଳ ଆରମ୍ଭ କରିଦେଇଛନ୍ତି। ରୋଷେଇ ପାଇଁ ଆମର ଟୁଇଁ ଜାଳ ଯୋଗାଡ଼ କରିଛି। ମସଲା କଷା ଚାଲିଛି। ମୁଁ ଯେତେବେଳେ ଆମ ଘରକୁ ପୁରୀ ଆସେ ଏମିତି ଗୋଟେ ଛୋଟ ଭୋଜିଟେ ହୁଏ, ଟିକେ ମଜାମସ୍ତି କରୁ। ତାପରେ ଯିଏ ଯାହା କାମରେ ବାହାରିଯିବ ଆଉ। ଦେଖନ୍ତୁ ଏଠି ସମସ୍ତେ ପୁରା ଏକାଠି ବସି ଗୋଟେ ଖଟି ଚାଲିଛି, ମଜାମସ୍ତି ହେଉଛି, ରୋଷେଇ ବି ତା ସାଙ୍ଗରେ ଚାଲିଛି। ପପୁ ଆମର ଲାଷ୍ଟ ଆସିଯିବ ତାର କ୍ରେଡ଼ିଟ୍ ନେବା ପାଇଁ କି ମୁଁ ସବୁ ରୋଷେଇ ତକ କରିଛି। ତାପରେ ଆମର ରୋଷେଇ ସରିଗଲାଣି। ସବୁ ଖାଇବା ପାଇଁ ପତ୍ର ବାଢ଼ି ଖାଇବା ପାଇଁ ସବୁ ସାଙ୍ଗ ହେଇକି ବସି ପଡ଼ିଲେ। ଖାଇକି ଆମେ ଏଥିରେ ଆମ ଘରକୁ ପଳେଇବୁ। ଆମର ଆଜିର ବ୍ଲଗ୍ ଶେଷ।